ପରଦାରେ ତ ଆପଣମାନେ ବହୁତ ହିରୋଙ୍କୁ ଦେଖିଥିବେ, କିନ୍ତୁ ସେହି ପରଦାର ହିରୋଙ୍କୁ କେବେ ରିଅଲ୍ ହିରୋ ହେବାର ଆପଣ ଦେଖିଛନ୍ତି କି? ରିଲ୍ ଲାଇଫ୍ର ଜଣେ ହିରୋ କିପରି ରିଅଲ୍ ହିରୋ ସାଜି ବର୍ତ୍ତମାନର ଚର୍ଚ୍ଚାର ବିଷୟ ପାଲଟିଛନ୍ତି, ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ପାଗଳ ପ୍ରେମୀ ସୁପରଷ୍ଟାର ସବ୍ୟସାଚୀ ମିଶ୍ର। କରୋନା ଭାଇରସ୍ ଯୋଗୁଁ ଲକଡାଉନ୍ ସମୟରେ ଅସୁବିଧା ତଥା ହଇରାଣରେ ପଡ଼ୁଥିବା ଲୋକମାନଙ୍କର ଖାଇବା ପିଇବାର ବ୍ୟବସ୍ଥା କରି ନିଜ ଘର ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରୁଛନ୍ତି ସବ୍ୟସାଚୀ ଏବଂ ଏହା ବ୍ୟତୀତ ସେ ଅନେକ ଜନହିତକର କାର୍ଯ୍ୟ କରି ହିରୋ ହେବାର ମର୍ଯ୍ୟାଦାକୁ ବଢ଼ାଇ ପାରିଛନ୍ତି। ସବ୍ୟସାଚୀଙ୍କ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବ୍ୟସାଚୀ ମିଶ୍ର 1985 ମସିହା ଅକ୍ଟୋବର 6 ତାରିଖରେ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ବୁର୍ଲାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ସୁରେନ୍ଦ୍ର ପ୍ରସାଦ ମିଶ୍ର ଜଣେ ବାୟୁସେନା ଅଧିକାରୀ ତଥା ପରବର୍ତ୍ତୀ ସମୟରେ ଜଣେ ଆଇଏଏସ୍ ଅଧିକାରୀ ରୂପେ କାର୍ଯ୍ୟ କରିଛନ୍ତି ଓ ତାଙ୍କର ମା ଡକ୍ଟର ସୁଷମା ମିଶ୍ର ଲ୍ୟାଡଲି ନ୍ୟାସନାଲ ମିଡ଼ିଆ ପୁରସ୍କାର ପ୍ରାପ୍ତ ଜଣେ ବିଶିଷ୍ଟ କବି ଓ ଲେଖକ। ତାଙ୍କର ଭାଇ ସୌମ୍ୟକାନ୍ତ ମିଶ୍ର ଜଣେ ଟେଲିକମ୍ ଇଞ୍ଜିନିୟର ଭାବେ କାର୍ଯ୍ୟରତ। ସେ 2008ରେ ତାଙ୍କର କ୍ଲାସମେଟ୍ ଫ୍ରେଣ୍ଡ ସୀମାଙ୍କୁ ବିବାହ କରିଥିଲେ, ଯିଏକି ଏବେ ସେହି ଇଞ୍ଜିନିୟରିଂ କଲେଜରେ ଲେକ୍ଚର ଭାବେ ଚାକିରି କରୁଛନ୍ତି। ସବ୍ୟସାଚୀଙ୍କ ହାଇଟ୍ 5 ଫୁଟ 11 ଇଞ୍ଚ। ପର୍ସନାଲ ଲାଇଫରେ ସବ୍ୟସାଚୀ ଜଣେ ଇଞ୍ଜିନିୟର ଥିଲେ, କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର ଆଗ୍ରହ ଓ ଆକ୍ଟିଂର ନିଶା ଯୋଗୁଁ ସେ ଚାକିରି ଛାଡ଼ି ଦେଇଥିଲେ। 2002ରୁ ଓଡ଼ିଆ ଆଲବମ୍ ଜଗତରେ ପ୍ରବେଶ କରିଥିବା ସବ୍ୟସାଚୀ ଓଡ଼ିଆ ଓ ତେଲୁଗୁ ଭାଷାରେ ପ୍ରାଞ୍ଜଳ ଭାବରେ କହିପାରନ୍ତି। ଦୀର୍ଘ 5 ବର୍ଷ ଆଲବମ୍ରେ କାମ କରି 2007ରେ ସେ ପ୍ରଥମେ ପାଗଳ ପ୍ରେମୀ ଫିଲ୍ମ ଜରିଆରେ ଲିଡ୍ ଆକ୍ଟର ଭାବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହି ଫିଲ୍ମ ଏତେ ସୁପରହିଟ୍ ଥିଲା ଯେ ସେ ଏଥିପାଇଁ ସେହି ବର୍ଷ ଶ୍ରେଷ୍ଠ ଅଭିନେତା ପାଇଁ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ସେହି ଆକ୍ଟିଂ ଆଜି ଯାଏଁ ଏବେ ବି ଲୋକଙ୍କ ମନରୁ ହୁଏତ ଯାଇ ନଥାଇପାରେ। ସେହିଠାରୁ ସବ୍ୟସାଚୀ ଆଉ ପଛକୁ ଚାହିଁନାହାନ୍ତି। ପରବର୍ତ୍ତୀ ସମୟରେ ସେ ଲିଡ୍ ଆକ୍ଟର ଭାବେ ଚାରିଟି ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼ ପାଇଛନ୍ତି। ସେ ଆକ୍ଟର ହେବା ସହିତ ସେ ମଧ୍ୟ ଜଣେ ପ୍ଲେବ୍ୟାକ୍ ସିଙ୍ଗର। ତାଙ୍କର ସୁପରହିଟ୍ ଓଡ଼ିଆ ଫିଲ୍ମ ଶ୍ୱଶୁର ଘର ଜିନ୍ଦାବାଦ, ପିଲାଟା ବିଗିଡ଼ିଗଲା, ଲଭ୍ ଡଟ୍ କମ୍, ଏମିତି ବି ପ୍ରେମ ହୁଏ, ଡ୍ରିମ୍ ଗାର୍ଲ ଓ ମୁଁ ଏକା ତୁମର ଓ ପାଗଳ କରିଛି ପାଉଁଜି ତୋର ଭଳି ଚଳଚ୍ଚିତ୍ରରେ ତାଙ୍କର ଆକ୍ଟିଂର ଜଲୱା ଦେଖିବାକୁ ମିଳେ। ଏହା ବ୍ୟତୀତ ସେ ଦୁଇଟି ତେଲୁଗୁ ଫିଲ୍ମ ନୀରାଜନମ ଓ ସୀତାରାମୁଲା କଲ୍ୟାଣମ ଏବଂ ଏକ ବେଙ୍ଗଲୀ ଫିଲ୍ମ ରକ୍ତମୁଖୀ ନୀଳାରେ ନିଜର ସୁନ୍ଦର ଅଭିନୟର ପ୍ରମାଣ ଦେଇସାରିଛନ୍ତି। ଆଶା କରୁଛି ସବ୍ୟସାଚୀଙ୍କ ବିଷୟରେ ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।